ମୁଖ୍ୟମନ୍ତ୍ରୀଙ୍କ କୋଭିଡ୍ ସମୀକ୍ଷା ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ବେସରକାରୀ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ଦ୍ୱିତୀୟ ଲହରର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁ ହୋଇଥିଲା ସେହି ପରିମାଣର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ ଉଚିତ ମାତ୍ରାରେ କଟକଣା ଜାରି କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତର୍କ ରହିବା ସହିତ କୋଭିଡ୍ ନିୟମ ପାଳନ ପାଇଁ ଜନସାଧାରଣଙ୍କୁ ପୁଣି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସରକାରୀ ଏବଂ ବେସରକାରୀ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦ୍ୱିତୀୟ ଲହରରେ ଯେତେବେଳେ ସର୍ବୋଚ୍ଚରେ ପହଞ୍ଚିଥିଲା ସଂକ୍ରମଣ, ସେ ସମୟରେ ଯେତିକି ବେଡ୍ ଏବଂ ଅକ୍ସିଜେନ୍ ପ୍ରସ୍ତୁତ ହୋଇ ରହିଥିଲା ସେହି ସମାନ ପରିମାଣରେ ବର୍ତ୍ତମାନ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ କହିରହୁଛୁ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଆମେ ଦେଖିଥିଲେ ଗତ 2 ଦିନ ଧରି 500 ତଳେ ସଂକ୍ରମିତଙ୍କ ସଂଖ୍ୟା ରହୁଥିବା ବେଳେ ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 680। ଏହାକୁ ନେଇ ରାଜ୍ୟ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିଛି ଏବଂ ଅନ୍ୟପଟେ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କର। ସେହିଭଳି ଦ୍ୱିତୀୟ ଲହରୀରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଆଇସିୟୁ ହୋଇଥିଲା ସେହି ପରିମାଣରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ ଉଚିତ ମାତ୍ରାରେ କଟକଣା ଜାରି କରିବା ପାଇଁ ପରାମର୍ଶ ଦିଆଯାଇଛି। ସତର୍କ ରହିବା ସହିତ କୋଭିଡ୍ ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ପୁଣି ଥରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆମେ ଦେଖିଥିଲେ ଗତକାଲି 424 ପଜିଟିଭ୍ ଥିବାବେଳେ ତା ପୂର୍ବଦିନ ମଧ୍ୟ 424 ସଂକ୍ରମିତଙ୍କ ସଂଖ୍ୟା ଥିଲା ଏବଂ ଆଜି ଏହି ସଂଖ୍ୟା ବଢ଼ି 680ରେ ପହଞ୍ଚିଛି ଏବଂ ଅନ୍ୟପଟେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବା ଦ୍ୱାରା ଓଡ଼ିଶା ପାଇଁ ମଧ୍ୟ ଅନେକ ଆଶଙ୍କା ରହିଛି। ତାକୁ ନଜରରେ ରଖି ଏବଂ ସମ୍ଭାବ୍ୟ ତୃତୀୟ ଲହର ଯେମିତି ନ ହେବ, ତାକୁ କେମିତି ପ୍ରତିହତ କରାଯିବ, ସେ ନେଇ ରାଜ୍ୟ ସରକାର ସତର୍କ ଏବଂ ସଜାଗ ହୋଇଛନ୍ତି ଏବଂ ଏହି କ୍ରମରେ ଆଜି ପୁରା ରାଜ୍ୟର କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ କରିକି ଖୋର୍ଦ୍ଧା ଜିଲ୍ଲା ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଉଛି, କାରଣ ଖୋର୍ଦ୍ଧାରୁ ହିଁ ସର୍ବାଧିକ ସଂକ୍ରମିତ ଦୈନିକ ବାହାରୁଛନ୍ତି। ତାକୁ ନଜରରେ ରଖି ଖୋର୍ଦ୍ଧା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ଅନ୍ୟପଟେ ଖୋର୍ଦ୍ଧା ପୁଣି ଥରେ ୟେଲୋ ଜୋନ୍କୁ ଫେରିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ୍ ସ୍ଥିତି ସମୀକ୍ଷା କରିଛନ୍ତି।